ଖାଲି ସେଇଟା ଏନର୍ଜି ଡିପାର୍ଟମେଣ୍ଟ ଯେତେବେଳେ ଥିଲା ମୁଁ ଭଲ ଭାବରେ ବୁଝିଲି ପାୱାର କଟ୍ ଶବ୍ଦାବଳୀ ଓଡ଼ିଶା ଗଣମାଧ୍ୟମ ବ୍ୟବହାର କରିବାଟା ହିଁ ଭୁଲ ଆପଣଙ୍କର। ଓଡ଼ିଶାର ଗଣମାଧ୍ୟମ ପାୱାର କଟ୍ ଶବ୍ଦ ବ୍ୟବହାର କରିବାକୁ ନେଇ ଶକ୍ତି ମନ୍ତ୍ରୀଙ୍କ ଆପତ୍ତି। ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି ଭୁଲ କଥା କହୁଛନ୍ତି ଗଣମାଧ୍ୟମ। ଯେଉଁ ସ୍ଥାନରେ 2-4 ଘଣ୍ଟା ପାଇଁ ବିଦ୍ୟୁତ ରହୁନାହିଁ ସେଟା ପାୱାର କଟ୍ ନୁହେଁ, ଯାନ୍ତ୍ରିକ ତ୍ରୁଟି। କାଳ ବୈଶାଖୀ, ଓଭରଲୋଡିଂ, ଟ୍ରାନ୍ସଫର୍ମର ପୋଡ଼ିଯିବା କାରଣରୁ ଏଭଳି ହେଉଛି। କେଉଁଠି ଯାଇଥିବ ମୁଁ ମନା କରିନି, କିନ୍ତୁ ତାହା ଯାନ୍ତ୍ରିକ ତ୍ରୁଟି, ପାୱାର କଟ୍ ନୁହେଁ। ଏଠାରେ ପ୍ରଶ୍ନ ଉଠୁଛି, ସାରା ରାଜ୍ୟକୁ ଅଘୋଷିତ ବିଦ୍ୟୁତ୍ କାଟ ନେଇ ଖବର ଆସୁଛି, ତାହେଲେ କ'ଣ ସାରା ରାଜ୍ୟରେ ଯାନ୍ତ୍ରିକ ତ୍ରୁଟି ହେଉଛି? କାହିଁକି ବାରମ୍ବାର ହେଉଛି ଯାନ୍ତ୍ରିକ ତ୍ରୁଟି? ଗ୍ରୀଷ୍ମ ଋତୁ ପୂର୍ବରୁ କାହିଁକି ତାହା ସଜଡ଼ା ଯାଇପାରିଲା ନାହିଁ? ଓଭରଲୋଡିଂ ନାଁରେ କେତେ ଦିନ ଲୋକଙ୍କୁ ଖରା ଗରମ ଆଉ ଅନ୍ଧାରେ ରହିବାକୁ ବାଧ୍ୟ କରିବେ ରାଜ୍ୟ ସରକାର? ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ ଲାଇନ୍ ଆମ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଯୋଡ଼ି ହୋଇଛନ୍ତି। ଦିବ୍ୟ, ଯେଉଁ କଥା ସାମ୍ନାକୁ ଆସୁଛି ବିଦ୍ୟୁତ୍ ମନ୍ତ୍ରୀଙ୍କ କହିବା କଥା ଯେ ଯାନ୍ତ୍ରିକ ତ୍ରୁଟି ବୋଲି ଶବ୍ଦ ଗଣମାଧ୍ୟମ ବ୍ୟବହାର କରୁନି ଯେତେବେଳେ ପାୱାର କଟ୍ ବ୍ୟବହାର କରୁଛି, କାରଣ 2-4 ଘଣ୍ଟା ଯେତେବେଳେ ଲାଇନ୍ ରହୁନାହିଁ ସିଏ ହେଉଛି ଯାନ୍ତ୍ରିକ ତ୍ରୁଟି। ତେବେ ଯାନ୍ତ୍ରିକ ତ୍ରୁଟିର ତ ପୁଣି ଗୋଟେ ସମାଧାନ ଥିବ, ଗ୍ରୀଷ୍ମ ପୂର୍ବରୁ କାହିଁକି ତାର ସମାଧାନ କଥା ଚିନ୍ତା କରାଗଲା ନାହିଁ? ଏବଂ ଯାନ୍ତ୍ରିକ ତ୍ରୁଟି ଅଣ୍ଡରରେ ଗୁଡ଼ାଏ କଥା ଆସୁଛି, ଟ୍ରାନ୍ସଫର୍ମର ପୋଡ଼ିଯିବା କଥା କୁହନ୍ତୁ, ଓଭରଲୋଡିଂର କଥା କୁହନ୍ତୁ, ତାହେଲେ କ'ଣ ଓଡ଼ିଶାବାସୀ ବାରମ୍ବାର ଅନ୍ଧାରରେ ରହୁଥିବେ? ଦେଖନ୍ତୁ, ନିଶ୍ଚିତ ଭାବରେ ମନ୍ତ୍ରୀଙ୍କର ଏ ଯୋଉ ବେପରୁଆ ମନ୍ତବ୍ୟ କୋଉଠି ନା କୋଉଠି ଆକୁ ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି। ଦୀର୍ଘ 2 ମାସ ହେବ ଅସହ୍ୟ ଗରମ ସାଙ୍ଗକୁ ଏ ଯୋଉ ଘନ ଘନ ବିଜୁଳି କାଟରେ ହନ୍ତସନ୍ତ ହେଉଛନ୍ତି, ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। କିନ୍ତୁ ମନ୍ତ୍ରୀଙ୍କର ପ୍ରଥମ ଉତ୍ତର ଥିଲା, ଯେଉଁଦିନ 2 ମାସ ତଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ପ୍ରଶ୍ନ କରିଥିଲୁ ଯେ କାହିଁକି ଏଭଳି ବାରମ୍ବାର ପାୱାର କଟ୍ ହେଉଛି, ମନ୍ତ୍ରୀ ସେ ସମୟରେ କହିଥିଲେ ଯେ ଏତେ ପାୱାର କଟ୍ ନୁହେଁ, ଏଟା ହେଉଛି ପାୱାର ଟ୍ରିପ୍, ଅର୍ଥାତ୍ ଟ୍ରିପ୍ କରିଦେଉଛି। କିନ୍ତୁ ଆଜି କହିଲେ ଏଇଟା ହେଉଛି ଯାନ୍ତ୍ରିକ ତ୍ରୁଟି। ଏ ଯୋଉ ମନ୍ତବ୍ୟ ବଦଳିବା, ତା ସହିତ ଯାନ୍ତ୍ରିକ ତ୍ରୁଟିକି ଦର୍ଶାଇବା ଯେ ଟ୍ରାନ୍ସଫର୍ମର ପୋଡ଼ିଯାଉଛି, କାଳ ବୈଶାଖୀ ହେଉଛି, ଏସବୁ ଯୋଉ ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି, ତ ଭିତ୍ତିଭୂମି ସଜାଡ଼ିବାର ଦାୟିତ୍ୱ କାହାର? ଏବଂ ଯଦି ଅଧିକ ଆବଶ୍ୟକ ହେଉଛି, ଚାହିଦା ମୁତାବକ ଅଧିକ ଆବଶ୍ୟକ ହେଉଛି, ତାହେଲେ ତାର ଅନ୍ୟ ଦିଗକୁ ମଧ୍ୟ ଦେଖିବାର ଆବଶ୍ୟକ ଅଛି, ସେଥିପାଇଁ ଭିତ୍ତିଭୂମିକୁ ମଧ୍ୟ ତିଆରି କରିବାର ଆବଶ୍ୟକ ଅଛି। ମନ୍ତ୍ରୀଙ୍କର ଇଏ ଯୋଉ ବାରମ୍ବାର ଯୁକ୍ତି କରିବା ବା ଷ୍ଟେଟମେଣ୍ଟ ପରିବର୍ତ୍ତନ, ତାକୁ ସହଜରେ ରାଜ୍ୟବାସୀ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି। ବର୍ତ୍ତମାନ କ'ଣ ରହିଛି ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆମେ ନଜର ପକେଇବା। ଖାଲି ସେଇଟା ଏନର୍ଜି ଡିପାର୍ଟମେଣ୍ଟ ଯେତେବେଳେ ଥିଲା ମୁଁ ଭଲ ଭାବରେ ବୁଝିଲି ପାୱାର କଟ୍ ଶବ୍ଦାବଳୀ ଓଡ଼ିଶା ଗଣମାଧ୍ୟମ ବ୍ୟବହାର କରିବାଟା ହିଁ ଭୁଲ ଆପଣଙ୍କର। ପାୱାର କଟ୍ ଅର୍ଥାତ୍ ମୋ ପାଖରେ ଆବଶ୍ୟକତା ଅନୁଯାୟୀ କମ୍ ପାୱାର ଅଛି ଏବଂ ପାୱାର ଲୋକଙ୍କୁ ଦେବାବେଳକୁ ମୁଁ ତାକୁ ରାସନ କରିକି ଦେଉଛି ବା ଘଣ୍ଟା 2 ଘଣ୍ଟା କାଟିକି ଦେଉଛି, ତାକୁ କୁହାଯିବ ପାୱାର କଟ୍। କିନ୍ତୁ ବର୍ତ୍ତମାନ ଯେଉଁଟା ବହୁତ ଜାଗାରେ ଲାଇଟ୍ ରହୁନି, 2 ଘଣ୍ଟା 3 ଘଣ୍ଟା ରହିଲାନି, 4 ଘଣ୍ଟା ରହିଲାନି, ପୁରା ଯାନ୍ତ୍ରିକ ତ୍ରୁଟି ପାଇଁ ସେଇଟା ହେଉଛି। କେଉଁଠି କାଳ ବୈଶାଖୀରେ ଲାଇନ୍ ପଡ଼ିଗଲା ବା କେଉଁଠି ଟ୍ରାନ୍ସଫର୍ମର ପଡ଼ିଗଲା ବା କେଉଁଠି ଓଭରଲୋଡିଂରେ 33 ଲାଇନ୍ ହେବା 11 ଲାଇନ୍ ଛିଣ୍ଡିଗଲା, ତାକୁ ରିପେୟାର କରିବା ପାଇଁ ଯେତିକି ସମୟ ଲାଗୁଛି, ଗୋଟେ ସଟ୍ଡାଉନ୍ ନିଆଯିବ, ଗୋଟେ ଏରିଆ ସଟ୍ଡାଉନ୍ ନିଆଯିବ, ତ ହୁଏତ 2 ଘଣ୍ଟା 3 ଘଣ୍ଟା ପାଇଁ କେଉଁଠି ଲାଇନ୍ ଯାଇଥିବ, ମନା କରୁନାହିଁ ମୁଁ। କିନ୍ତୁ ଗୋଟେ ଯାନ୍ତ୍ରିକ ତ୍ରୁଟି, ପାୱାର କଟ୍ ନୁହେଁ। ପାୱାର କଟ୍ ଶବ୍ଦ ଯେତେବେଳେ ଆମେ ବ୍ୟବହାର କରୁଛନ୍ତି, ଅର୍ଥାତ୍ ମୋ ପାଖରେ ଲୋକଙ୍କୁ ଦେବା ପାଇଁ ପାୱାର ନାହିଁ, ମୁଁ ସେ ପାୱାରକୁ ରାସନିଂ କରୁଛି 2 ଘଣ୍ଟା 3 ଘଣ୍ଟା କାଟିକି, ତାକୁ କୁହାଯିବ ପାୱାର କଟ୍। ଯେମିତି ଗତ ବର୍ଷ ଦର୍ଲିପାଲିରେ ଆମର 410 ଯେଉଁ ମେଗାୱାଟ୍ ଉତ୍ପାଦନ କେନ୍ଦ୍ରଟା ଯାନ୍ତ୍ରିକ ତ୍ରୁଟି ପାଇଁ ବନ୍ଦ ହୋଇଗଲା, 50 ଦିନ ବନ୍ଦ, 15 ଦିନ ଆମକୁ ପାୱାର କଟ୍ କରିବାକୁ ପଡ଼ିଥିଲା। ମୁଁ ବିଧାନସଭାରେ ମଧ୍ୟ ତଥ୍ୟ ରଖିଛି ଯେ ଲାଜ କରିବାର କୌଣସି କଥା ନାହିଁ। ଏବଂ ଆପଣ ଜାଣିକି ଖୁସି ହେବେ ମଧ୍ୟ, କେନ୍ଦ୍ରର ଏନର୍ଜି ମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛନ୍ତି। ଚିଠି ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବି କି ଓଡ଼ିଶାରେ ପାୱାର ଡିଷ୍ଟ୍ରିବ୍ୟୁସନ୍ ଯେଉଁଟା କରାଯାଉଛି, ଲୋକଙ୍କ ପାଖକୁ ଯେଉଁ ପାୱାର ପହଞ୍ଚାଯାଉଛି, ନ୍ୟାସନାଲ୍ ଆଭରେଜ୍ରେ ମଧ୍ୟ ଅଧିକା, ଏବଂ ସିଏ ଆମକୁ ଆପ୍ରିସିଏଟ୍ କରୁଛନ୍ତି। ସେ ଚିଠି ମଧ୍ୟ ମୁଁ ଆପଣ ଲେଖାଇଦେବି, ଏଇ ମାସ 18 ତାରିଖ ଦିନ ସେ ଆମକୁ ଚିଠି ଲେଖି ଦେଇଛନ୍ତି।